ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ଆଉ ଆଜି ଦେଖନ୍ତୁ, ଘରଟା ପୁରା ଆମର ମାନେ ଖାଁ ଖାଁ ଲାଗୁଛି। ଆମର ନାନୀ ଆଉ ଭାଣିଜୀ ଥିଲେ କାଲି, ଏତେବେଳକୁ ଏଇଠି ସବୁ ବସିକି ଆମେ ଖିଆପିଆ କରିଥିଲୁ। ଆଜି କେହି ନାହାନ୍ତି, ଘରଟା ପୁରା ମାନେ ଫାଙ୍କା ଲାଗୁଛି। ଆଉ ଏବେ ହେଉଛି ସମୟ 9:30 ହେଇଛି। ଆଉ ସକାଳେ ତ ମୋ ସାଙ୍ଗମାନେ ଭିଡ଼ିଓ କରିପାରିଲିନି, କାହିଁକିନା ଏତେ ବ୍ୟସ୍ତ ଯେ ସେ ବାହାରି ବୁହୁରିକି ଯିବେ ଆଉ ତାଙ୍କୁ ରୋଷେଇବାସ କରିକି ଦେଇ ସାରିଲା ବେଳକୁ ମୋର ପୁରା ଲେଟ୍ ହେଇଯାଇଥିଲା ଆଉ ଭିଡ଼ିଓ ବି ମୁଁ କରିପାରିନଥିଲି। ତ ରାତିରେ ଦେଖନ୍ତୁ, ଆମର ହେଉଛି ପଖାଳ ସବୁ ବାଢ଼ିଛୁ ଖାଇବା ପାଇଁ। ଆଉ ପ୍ରୀତିମା ଆଜି ବହୁତ ମତେ ଠକେଇ ଦେଇଛନ୍ତି ପଖାଳ ଆଉ ଦିନ ମାଛ ତରକାରୀ ଦେଇକି, ନା କଣ? ହଁ, ଆଉ ପ୍ରୀତିମା ଆଜି ବି ବହୁତ କାନ୍ଦିଛି। କ'ଣ ପ୍ରୀତିମା, ଘରଟା ଆଜି କେମିତିଆ ଲାଗୁଛି? ପୁରା ଫାଙ୍କା। ସେଇ ଖୁସିରେ ପଖାଳ ଖାଉଛି ବୋଧେ। ଆଁ ଆଉ କ'ଣ ମା, ଆପଣଙ୍କ ଝିଅ ପଳେଇ ଯାଇଛି, ଆଜି କ'ଣ ମନ ଦୁଃଖ ନା? ମନ ଦୁଃଖ ଆଉ ମନ ଦୁଃଖ ଯେ ତାହେଲେ ଖାଉଛନ୍ତି କାହିଁ ପଖାଳ? କ'ଣ କରିବେ? ଆଉ କ'ଣ ତୁମେ କ'ଣ କହିବ? ଆମେ ତ ଠକେଇ ଦେଲୁ ଆଉ। କ'ଣ ଠକେଇ ଦେଲି? ପଖାଳ ଭାତକୁ ଦିନ ହଁ, ମାଛ। ପଖାଳ ତ ଯୋଉ ଗରମ ହଉଛି। ରାତିର ରେଷ୍ଟ ତମର। ହଁ, ତ ସାଙ୍ଗମାନେ, ମୋର ବି ଏଠି ବଢ଼ା ହେଇକି ରହିଛି। ଆଉ ଚାଲନ୍ତୁ ଖାଇବା।